ମାନେ ଆମେ ଯାଉଛୁ ଡମଣି ଭିଡ଼ିଓଟିକୁ ସବସ୍କ୍ରାଇବ ନ କରି ଲାଇକ୍ କରନ୍ତୁ। ପହଞ୍ଚିଗଲୁ ଡମଣିରେ। ଏଥି ସହିତ ମା ଡମଣିଙ୍କର ସେଇ ପୀଠ ପହଞ୍ଚି ସାରିଛୁ ଆମେ। ଲୋକ ପ୍ରବଳ। ଆମେ ମନ୍ଦିରରେ ନ ରହିକି ଆମେ ଡମଣି ଆଡ଼େ ଡ୍ୟାମ୍ ଆଡ଼େ ପଳେଇ ଆଇଲୁ। ଡ୍ୟାମ୍ରେ ବି ପ୍ରବଳ ମାଳମାଳ। ଟିକେ ଡ୍ୟାମ୍ ଉପରକୁ ଚାଲ ଭାଇ, ହାଉଲେ ଟାୟାର ଫାଟିଯିବ। ନାଇଁ ଅନାଇ ଉଠିବନି ବେ, ହାଉଲେ କହୁଛି ଉଠିବନି। ଇଏ ହଉଛି ଆମର ଡମଣି ଡ୍ୟାମ୍। ଉତ୍ତରାଖଣ୍ଡ, ନାଇଁ ଉତ୍ତରାଖଣ୍ଡ ନୁହଁ, ଡମଣି ଡ୍ୟାମ୍ର ଦର୍ଶନ କରନ୍ତୁ। ଆଉ ଏବେ ଆମେ ଯାଉଛୁ ବାଞ୍ଜିଆଣା ସରସାଇ, ଯାହାକି ଡମଣି ମଝିରେ ଅବସ୍ଥିତ। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ।